ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ପୂର୍ବରୁ ସେ ଗୋଟିଏ କଥା ଲେଖିଥିଲେ, ମୋ ଠାରେ ଧନ ସମ୍ପତ୍ତିର କୌଣସି ଅଭାବ ନାହିଁ। ମୁଁ ଯାହା ଇଚ୍ଛା ତାହା କରୁଛି, ଯାହା ଚାହୁଁଅଛି ତାହା କରିପାରୁଅଛି, କିନ୍ତୁ ମୋ ଜୀବନରେ ଶାନ୍ତି ନାହିଁ। ଏହା ଲେଖି ସେ ଆତ୍ମହତ୍ୟା କଲେ। ପ୍ରିୟର ଭାଇ ଭଉଣୀମାନେ, ଜୀବନରେ ଯଦି ସବୁ ଥିବ, ଧନ ସମ୍ପତ୍ତିର କୌଣସି ଅଭାବ ନଥିବ, ଯାହା ଇଚ୍ଛା ତାହା କରୁଥିବ, ଯାହା ଚାହୁଁଥିବ ତାହା ବି କରିପାରୁଥିବ, ଯଦି ନିଜ ଜୀବନରେ ଶାନ୍ତି ନଥିବ ତେବେ କିଛି ଲାଭ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରିୟର ଭାଇ ଭଉଣୀମାନେ, ଆପଣା ଜୀବନକୁ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରି ଦେଖ। ଯେଉଁ ଆନନ୍ଦ ମିଳେ ସେ ଆନନ୍ଦ କେଉଁଠି ବି ମିଳେ। ତାହାଙ୍କ ଠାରେ ପ୍ରକୃତ ଆନନ୍ଦ ମିଳେ, ତାହାଙ୍କ ଠାରେ ପ୍ରକୃତ ଶାନ୍ତି ମିଳେ। ଥରେ ଆପଣ ଜୀବନକୁ ସମର୍ପଣ କରି ଦେଖ, ତାହା ଆପଣ ନିଜେ ଫିଲ୍ କରିବେ ଏବଂ କମେଣ୍ଟରେ ନିଶ୍ଚିତ ଜଣାଇବେ।